ଭଲକରି ଦେଖନ୍ତୁ ଏ ଭିଜୁଆଲ ଗୁଡ଼ିକୁ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର 19ଟି ପଞ୍ଚାୟତର ଜନସାଧାରଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ସହ ଆର୍ଥିକ ଉନ୍ନତି କରାଇବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଏହି ବ୍ଲକର ପ୍ରତିଷ୍ଠା କରିଥିଲେ। କିନ୍ତୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମନରେଗା ଯୋଜନାରେ ମାଳ ମାଳ ଫଳକ ମାରିଦେଇ କୌଣସି କାମ ନକରି ଫଲ୍ସ ବିଲ୍ କରି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ମିଳିମିଶି ହରିଲୁଟ କରିଥିବା ଅଭିଯୋଗ ହେଉଛି ଏହି ବ୍ଲକରେ। ଆଉ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସେଇଟା କ'ଣ ପିକନିକ୍ ସ୍ପଟ୍ ହେବ, ସେଇଟା କେଉଁ ମଶାଣି ସ୍ପଟ୍ ମଧ୍ୟ ହେବାର ଚାନ୍ସ ନାହିଁ, କିନ୍ତୁ ପଇସା ଏମାନେ ହଡ଼ପ କରି କେଉଁଠି ତ ପାଉଚ ପାଉଚ କିଛି ହେଇନି, ଆପଣ ଦେଖିଲେ ସ୍ପଟ୍ ଆଉ କେଉଁଠି ଆସିଲା, ଏମାନେ ଏଇଟାକୁ ଦେଖେଇ ଫଳକ ଲଗେଇକି ବିଲ୍ କରି ଖାଇଦେଉଛନ୍ତି। ସେ ରାସ୍ତାରେ ଆମେ ବହୁତ ବର୍ଷ ହେଲାଣି ଦେଖୁଛୁ ସେ ହୁଳାହୁଳା ଫଳକ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ଶେଷ ହେବାକୁ ନାହିଁ। ମୁଁ ଏଠି ଅନୁମାନ କରୁଛି ଏଠି କିଛି ଘଟାଲା ହେଇଛି, ଆଉ ଏ ଭିତରେ ମଧ୍ୟ କିଛି ଉଜି ନେତା ଆଉ ଅଫିସାଲ ସବୁ ମିଶିକି ଏହାକୁ ସବୁ ହରଲୁଟ କରିକି ଖାଇ ନେଇଛି, ତେଣୁକରି ସେ କାମ ଆଜି ପର୍ଯ୍ୟନ୍ତ ଶେଷ ହେବାକୁ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନୂଆଗଡ଼ ବ୍ଲକ ଶିବ ମନ୍ଦିର ଠାରୁ କିର୍ଚ୍ଚାଲାଙ୍ଗ ପର୍ଯ୍ୟଟନ ସ୍ଥଳ ଦେଇ ଜଙ୍ଗ ଜଙ୍ଗ ଗ୍ରାମ ମଧ୍ୟରେ ଥିବା ଜଙ୍ଗଲ ମଧ୍ୟର ଦୃଶ୍ୟ। ଏଠାରେ ଲାଗିଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନିର୍ମାଣ କରାଯାଇଥିବା ଏକାଧିକ ଫଳକ। ଫଳକ ଗୁଡ଼ିକରେ 2020-21 ଆର୍ଥିକ ବର୍ଷରେ କେଉଁଠି ଡ୍ରେନ୍ କାମ ହୋଇନି ତ କେଉଁଠି ସୁରକ୍ଷା ପାଚେରୀ ତ ଆଉ କେଉଁଠି ପାହାଚ ତ ଆଉ କେଉଁଠି ପଥର ବାଡ଼ ନିର୍ମାଣ ଭଳି ବିଭିନ୍ନ କାମ ପାଇଁ କେଉଁଠି 10 ଲକ୍ଷ ତ ଆଉ କେଉଁଠି 5 ଲକ୍ଷ ଏଭଳି ଅଟକଳ ମୂଲ୍ୟର ଅନେକ ଫଳକ ଲାଗିଛି। ତେବେ ଏତେ ଗୁଡ଼ାଏ ଫଳକ ଲେଖାଯାଇଥିଲେ ମଧ୍ୟ କୌଣସି କାମ ନକରି କେବଳ ଯୋଜନା ନାମରେ ସରକାରୀ ଅର୍ଥକୁ ହରିଲୁଟ ଅଭିଯୋଗ ଆସୁଛି। ପର୍ଯ୍ୟଟନ ସ୍ଥଳୀଟି ଅଛି, ବହୁତ ସୁନ୍ଦର ଜାଗାଟି, ସେଠି ମାତ୍ର ବହୁତ ଫଳ ଅଛି, କିନ୍ତୁ କିଛି କାର୍ଯ୍ୟକାରୀ କୁଡ଼ା କିଛି ହେଇନି ସେଥିରେ। ଆଉ ସେଠି କିଛି ଲୋକ ଯାଆନ୍ତି, କିନ୍ତୁ ତା'ର ସୌନ୍ଦର୍ଯ୍ୟ ଉପଭୋଗ ନ କରିସାରି ଫେରି ନିସ୍ତେଜ ହୋଇ ଫେରି ଆସନ୍ତି। ହେଲେ ସେହିପରି ପର୍ଯ୍ୟଟନ ସ୍ଥଳୀକି କିଛି ସରକାର ଯଦି ଆକ୍ଷେପଣ କରିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ କରୁଛନ୍ତି ଅଦରକାରୀ କାମ ଯାକ ପୁରା ସେଠି ହେଇକି ଅଛି, କିନ୍ତୁ ତାର ଫଳକ ନେଇଯିବ ବୋଲି ଖାଲି ଏମିତିକା ଅଫିସର ମାନେ ସେମିତି ସେ ଭଳିଆ କରିଛନ୍ତି, ଖାଲି ଫଳକ ଲଗି ଖାଲି ନାଁଟାରେ, କିନ୍ତୁ ତାର ଉନ୍ନତିମୂଳକ କିଛି କାର୍ଯ୍ୟ ସେଠି ହେଉନି। ବହୁତ ପଇସା ସବୁ ଆସିଛି ବୋଲି ଶୁଣୁଛି, କିନ୍ତୁ ଯେତିକି କାମ ହେବାଟା ଆଜି ଗୋଟେ କାଇଁ ସେ କାମ କିଛି ହେଇନି। ଆମେ ବି ଯେଉଁ ଭାବୁଥିଲୁ ଏଥିପୂର୍ବରୁ ସେଇଠି ରେଷ୍ଟ ହାଉସ୍ ଯିବା ଆସିବା ପାଇଁ ପ୍ଲେସ୍ ପାଇଁ ବୋଲି ରାସ୍ତା, ସେଇଟା ପୁରା ଫେସ୍ ହେଇକି ମାନେ ଦୁଇ ସାଇଡ଼୍ ପ୍ରୋଟେକ୍ସନ୍ ୱାଲ୍ ପାକା ରାସ୍ତା ହେବ ବୋଲି ଆମେ ଶୁଣିଥିଲୁ, କାଇଁ ଏତେ ଥର ମୁଁ ଯାଇଛି ସେ ମାନେ ପାହାଚ ନାହିଁ କି ପ୍ରୋଟେକ୍ସନ୍ ୱାଲ୍ର ଆଉ ସ୍ୱତନ୍ତ୍ର ମାନେ ଭଲ ଭାବରେ ସେଟା କାମ ନାହିଁ। ତେବେ ଏଥିପ୍ରତି କେବେ ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଶିବ ମନ୍ଦିରଠାରୁ କିଚରଲାଙ୍ଗ ପିକନିକ୍ ସ୍ପଟ୍ ନାମରେ ମନରେଗା ଯୋଜନାରେ ଲାଗିଛି ମାଳ ମାଳ ଫଳକ। ହେଲେ ସେହି ଫଳକ ଲାଗିବା ସହ କୌଣସି କାର୍ଯ୍ୟ ହୋଇନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏ ନେଇ ଆମେ ବିଡ଼ିଓ ମହୋଦୟଙ୍କ ପ୍ରତିକ୍ରିୟା ନେବା ପାଇଁ ନୂଆଗଡ଼ ବ୍ଲକରେ ପହଞ୍ଚିଥିଲୁ, କିନ୍ତୁ ବିଡ଼ିଓ ମହୋଦୟ କୌଣସି କାର୍ଯ୍ୟ ବ୍ୟସ୍ତତା ଥିବା ହେତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ଗଜପତି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ଏ ଦିଗରେ କିଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ମୁଖରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।